ବିଶ୍ୱକପ୍ ଇଂଲଣ୍ଡଠାରୁ ହାରିଯିବା ପରେ ପାକିସ୍ତାନର ଫ୍ୟାନ୍ସମାନେ ଘରୁ ଟିଭି କାଢ଼ି ରାସ୍ତା ମଝିରେ ଭଙ୍ଗାରୁଜା କରୁଛନ୍ତି। କିଏ ତ ଟିଭିକୁ ଧରି କଚାଡୁଛନ୍ତି, କିଏ ଗୋଡ଼ରେ ଗୋଇଠି ମାରୁଛନ୍ତି। ଯେତେବେଳେ ପାକିସ୍ତାନ ବୋଲରମାନେ ଭଲ ବୋଲିଂ କରି ପ୍ରଥମ ଇଂଲିଶ ଓପନର ଦଳକୁ ପ୍ୟାଭିଲିୟନ ପଠାଇ ଦେବାରେ ସଫଳ ହେଇଥିଲା। ସେତେବେଳୁ ଇଂଲିଶ ଦଳର ହେଇଥିଲା। 6 ଓଭରରେ ମାତ୍ର 37 ରନ୍ 4 ୱିକେଟ୍ ବିନିମୟରେ ଇଂଲିଶ ଦଳକୁ କରିବାକୁ ପଡ଼ିଥିଲା। ପାକିସ୍ତାନର ବୋଲିଂ ଲେନ୍ଥ ସୁନ୍ଦର ଥିବାରୁ ଇଂଲଣ୍ଡର ଇଂଲିଶ ଦଳକୁ ପାକିସ୍ତାନର ଗେନ୍ଦବାଜିମାନେ ଜଟିଳ ସୃଷ୍ଟି ହଇରାଣ କରିଦେଇଥିଲେ। ସେତିକିବେଳେ ବେନ୍ ଷ୍ଟୋକ୍ ସହିତ ମୈନ ଅଲି ଦୁହେଁ ସୁନ୍ଦର ପାରି ଖେଳିଥିଲେ। ଏହା ସତ୍ତ୍ୱେ ବେନ୍ ଷ୍ଟୋକ୍ ନିଜର ଅର୍ଦ୍ଧଶତକ ମଧ୍ୟ ପୂରା କରି ପାକିସ୍ତାନକୁ ପରାସ୍ତ କରି ଇଂଲଣ୍ଡକୁ ବିଜେତା କରିଦେଇଥିଲା। ଇଂଲଣ୍ଡ ଟି-ଟ୍ୱେଣ୍ଟି ବିଶ୍ୱକପର 2022ର ଚାମ୍ପିୟନ ହୋଇ ନିଜ ନାମରେ ପୁଣି ଲିଖିତ ଆକାରରେ ଲିଖିତ ଯୋଡ଼ିବାକୁ ସଫଳତା ହେଲା। ଏହି ଟି-ଟ୍ୱେଣ୍ଟି ବିଶ୍ୱକପରେ ଇଂଲିଶ ଦଳରୁ ହାରିବା ପରେ ପାକିସ୍ତାନର ଫ୍ୟାନ୍ସମାନେ ରାଗରେ ଦେଖୁଥିବା ଟିଭିକୁ ବାହାରକୁ ଆଣି ରାସ୍ତା ମଝିରେ ଭଙ୍ଗାରୁଜା କରିବାର ଦେଖୁଛୁ। କିଏ ତ ଗୋଡ଼ରେ ଗୋଇଠି ମାରୁଛି, କିଏ ତ ଟିଭି ଧରି ତଳେ କଚାଡୁଛି। ଏମିତି ସବୁ ପାକିସ୍ତାନ ଫ୍ୟାନ୍ସମାନଙ୍କ ଠାରୁ ଦେଖିବାକୁ ମିଳୁଛି। କ'ଣ ପାଇଁ ଏମିତି ସବୁ ଭଙ୍ଗାରୁଜା କରୁଛନ୍ତି? ଏମିତି ବି ହେଇଥିବ ପାକିସ୍ତାନ ହାରିବା କଥା ଟିଭିରେ ଆମେ ନ ଦେଖୁ, ଟିଭିରେ ହାରିବା କଥା ନ ଶୁଣୁ ଭାବି ଏମିତି ନେଇ ଭାଙ୍ଗିବା କାରଣ ହେଇଥିବ। ଯଦି ବା ଟି-ଟ୍ୱେଣ୍ଟି ବିଶ୍ୱକପ୍ 2022 ଫାଇନାଲ ଇଣ୍ଡିଆ ପାକିସ୍ତାନକୁ ଯଦି ପରାସ୍ତ କରିଦେଇଥାନ୍ତା, ତେବେ ପାକିସ୍ତାନର କ'ଣ କ'ଣ ସବୁ କ୍ଷତବିକ୍ଷତ ହୋଇଯାଆନ୍ତା ତାହା ଇଂଲଣ୍ଡଠାରୁ ହାରିବା ପରେ ଏସବୁ ଦେଖାଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରି ଘଣ୍ଟେ ଚିହ୍ନକୁ ଅନ୍ କରିଦେବେ। ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଦେଖିପାରିବେ।